କିନ୍ତୁ ଡରେଇ ଦେଇଛୁ, ଡରିଛନ୍ତି ଡରିଛନ୍ତି ହେଲା, ଦେଖିବ ତ ଆଉ ଜାଣିବ ସେଇଠି ନାମ କର। ହଁ ଏଇଠି ଖାଇବାଟା ମତେ ଧରିକି ଦହି ପାଣି ପିଉଛନ୍ତି, ପୁଣି ଖାଇବେ ମୋଟା ଲୋକଟା ନା ଉଠି ପାରିବେନି, ଆଣିଦେଇଛୁ ଏଠି। ଏଇଟା ପ୍ରକୃତରେ ହଉଛି ସିଂହ। ହଁ ସିଂହ ବାରଟା ବାଜିବା ପାଇଁ ଆଉ କିଛି ସମୟ ବାକି ଅଛି, ଆମକୁ ନିଦ ନାହିଁ, ଆମେ କେତେବେଳେ ତାଙ୍କ ସାଙ୍ଗରେ ଲାଗିବୁ ଖାଲି ଆଜି ବାହାରୁଛୁ। ଏଇଠି ମୋ ଜ୍ୟାକେଟ୍ କଣ ପିନ୍ଧି ପାରିଲଣି, ଚାଲ ଯିବା, ଆଉ 10 ମିନିଟ୍ ଅଛି। କେତେବେଳେ ଅପେକ୍ଷା କରୁଛୁ ନନା, ଟୋଟାଲ ଡାକୁ ବି ଆଣନି ନନା କାଟିବେ, ଏଇଟା ଏଇଟା ତମ ପାଇଁ ସରପ୍ରାଇଜ ନନା। କେତେ ବାଡ଼େଇ ବାଡ଼େଇ ଉଠିଲେନି, ହଉ ନା କାଟି ଦିଅ ଧନୀ, ସେପଟକୁ ଯାଅ। ହାପି ନି ଆମ ଅଂଶୁଟା ଖାଲି ଶୋଇପଡ଼ିଲା ଆଉ ଆମେ ଏଠି ନନାଙ୍କୁ ବହୁତ ଚେଷ୍ଟା କଲୁ ଡରିବାକୁ, କିନ୍ତୁ ନନା ଡରିଲେନି କି ଆମକୁ ଡାକିଲେନି। ପିଲାମାନେ ବି ଡାକି ଯାଇଛନ୍ତି, ତଳେ ସେଲିବ୍ରେସନ ହେଉଛି, ତଳେ ଚାଲ। ନାନୀ ପୁରା ବଢିଆ ଆକ୍ଟିଂ କରୁଛନ୍ତି, ତଳକୁ ଯିବା, ତଳେ କଣ ହଉଛି ତେନମଣି, ଆମକୁ ପିଲାମାନେ ଡାକି ଯାଇଛନ୍ତି, ହେଇଗଲାଣି, ଆମେ ଟିକେ ଉପରେ କରିକି ଆସୁଥିଲୁ। ହଁ ହେଲା ଆଉ କରଚଦ ଆଉ ଆସୁନ, ସେମ୍ ଟୁ ୟୁ। ଯେତେ ବି ସମୟ ଖାଇବ ହାଏ ଫ୍ରେଣ୍ଡସ, ଗୁଡ୍ ମର୍ଣ୍ଣିଂ, ଆଉ ଆଜି ନୂଆବର୍ଷ, ସମସ୍ତଙ୍କୁ ହାପି ନ୍ୟୁ ଇୟର ମୋ ତରଫରୁ। ଆଉ ଆପଣମାନେ ଭାବୁଥିବେ ମୁଁ ଆଜି କାହିଁକି ବ୍ଲଗ୍ ଷ୍ଟାର୍ଟ କରିଛି ନା କ'ଣ, କାହିଁକିନା ଏଇଠି ଏଇ ଦେଖ, ଏଇଠି ଜସ୍ମିନ୍ ମ୍ୟାଡ଼ାମଙ୍କର ସଜବାଜ ସରୁନି, ମନ୍ଦିର ଯିବା ପାଇଁ ବାହାରିଲୁଣି କିନ୍ତୁ ଜସ୍ମିନ୍ ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ସଜବାଜ ଚାଲିଛି, ସେଥିପାଇଁ ମୁଁ ବାଧ୍ୟ ହେଇକି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ହାପି ନ୍ୟୁ ଇୟର ଟୁ ଅଲ୍ ଅଫ୍ ୟୁ, ଆମ ତରଫରୁ, ଆମ ସମସ୍ତେ ଫ୍ୟାମିଲି ତରଫରୁ। ଆଉ ଆପଣଙ୍କୁ ପ୍ରାଙ୍କଟା କେମିତି ଲାଗିଲା କାଲି ରାତିର ଟିକେ କମେଣ୍ଟ କରିକି କହିବେ ତ ନା କ'ଣ,
ଆମେ ପ୍ରାଙ୍କ କରିଯାଉଥିଲୁ ନା ଆମେ ପ୍ରାଙ୍କର ଶିକାର ହେଇଗଲୁ, କିନ୍ତୁ ଡରେଇ ଦେଇଛୁ, ଡରିଛନ୍ତି ଡରିଛନ୍ତି ହେଲା, ଦେଖିବ ତ ଆଉ ଜାଣିବ କଣ। ଆଉ ପରେ ଅଛି ପ୍ରାଙ୍କଟା, ତ ଭିଡିଓଟା ଫୁଲ ଦେଖ। ତମ ସଜ ସଇଲା? ହଁ। ଆଉ କଣ ଅଛି ନହେଲେ ଲଗଉନ? ନା କିଛି ନାହିଁ। ଆଉ କୋଉଠି କଣ ଅଛି ମାର୍କ ଲଗାଅ? ଏଇ ତ ରୋହନ ଗୋଟେ ମନ୍ଦିର ଯିବା ପାଇଁ କୁହାହେଲାଣି, ଘଣ୍ଟେ ହେଲାଣି। ରୋ ମୁଁ ଏଇଟା ଲଗାଏ, ରୋ ମୁଁ ସେଇଟା ଲଗାଏ। ଏ ଦେଖ କୋଉଠି କିଲ, ନିଜେ ତ ଏବେ ଗାଧେଇକି ଆଇଲ। କୋଉଠି? ମୁଁ ତ ଗାଧେଇକି, ମୋର କଣ କି, ମୁଁ ଯିବି ଖାଲି ପାଣି ଢାଳି ସାବୁନ ପେଣ୍ଟ ସାର୍ଟ ପିନ୍ଧିକି ଚାଲିବି। ଏ ଦେଖୁନ ସେଠି ଗୋଟେ କଣ କାନ, କାନରେ ଗୋଟେ କୋଉଠୁ ଖୋଜି ଖାଜି ଲଗେଇଲା, ଏଠି ନାକ ଗୋଟେ କୋଉଠୁ ଖୋଜି ଖାଜି ଲଗେଇଥିଲ, ତାପରେ ଏଇ ଯୋଉ ଆଇ ଲାଇନର ୟାକୁ ଖୋଜା ହେଲା, ହେଲା ୟାକୁ ଖୋଜା ହେଲା। ସେଇ ଭିତରେ ଆମେ ମାତିଥିବା ଆମ ଫାର୍ଷ୍ଟ ଟାଇମ୍ ଅଛି, ଏତେ ବଡ଼ ବିନ୍ଦିଟି ଲଗେଇଛି ତ କହିବି କେମିତି ଦେଖାହଉଛି। ବଡ଼ ବିନ୍ଦି ଦେଖାଉଛି ଆଉ, ତ ଚାଲନ୍ତୁ ଡାଇରେକ୍ଟ ମନ୍ଦିରରେ ଦେଖାଉଛି। କହିଲି କହ ହାପି ନ୍ୟୁ ଇୟର ଏପଟେ ଅନେଇ କହୁନୁ, ନମ କରିଦେଲୁ ହାପି ନ୍ୟୁ ଇୟର କ୍ୟାମେରା କୁ ଅନେଇ କହ ଲଭ୍ ୟୁ କହ ସମସ୍ତେ ଭଲରେ ଥାଅ। ଭୂଷବଙ୍କୁ ନମ କର ନା, ବେଲପତ୍ର ଦୁଇ ଚାରିଟା କେତେଟା ଦିଅନ୍ତି, ପାଞ୍ଚ ପକୁଡ଼ା ନା ନେଲୁ ମ୍ୟାଜିକ। ତମେ ବି ଥରେ ଏମିତି କଲେଜରେ କରିଥିଲ ନା ମୋବାଇଲ ସହିତ? ମା ନିଅ ଯା କହିକି ଦେ, ତୋ ଡର ମାଇଲା ଲୋକଙ୍କୁ ଦେଖିଲେ ତୋ ଡର ମାଡ଼ୁଛି, ସମସ୍ତେ ଭଲ ପାଇ ଯାଉଛନ୍ତି ନାଇଁ ହିରୋ ଡଗାଟା। ଆଉ ନମ କରିଦେବୁ ବୋଲି ବାବା, ସେଇଠି ନମ କର, ସେଇଠି ନମ କର, ହଁ ଏଇଠି ନମ କରିଦେଲୁ, ଏଇଠି ନମ କର, ଏଇଠି ନମ କର, ଟେଷ୍ଟ ଲାଗିଲା ବାବା ନମ କରିଦେ, ସେଇଠି ନମ କର, ହଁ କିଏ ସେ କପି ନୁହଁ ହାତୀ ଗେଲ କରିଦେଲୁ ହାତୀକୁ, କେମିତି ଲାଗୁଛି ହାତୀ? ଆଉ ଦେଖି ଉପରେ କିଏ ଦେଖିଲେ, ଉପରେ ଉପରେ କିଏ ଦେଖିଲେ, ଏଇଟା ସେ କିଏ କିଏ ବାଘ କହିଲା, ବାଘ ହାତୀ ସେଇଟା ପ୍ରକୃତରେ ହେଉଛି ସିଂହ, ହଁ ସିଂହ ଅଂଶୁ ସାଇ ବାବା, ସାଇ ବାବା କିଏ ଆଣି
ଆମର କ'ଣ ଟିକେ ଖାଇବାକୁ ଦେଉନ। ଖାଇବ କ'ଣ ଖାଇବ? ସେଇଠି ଅଛି ମିହିଦାନା ଖାଇବ। ମିହିଦାନା ମାନେ? ମିହିଦାନା ଏ ଯେଉଁ ବୁନ୍ଦିଆ ଛୋଟ ବୁନ୍ଦିଆ। ଆମେ ଚପଲ ଆଣୁ ଚପଲ ନେଇ ଆସୁଛ କେଉଁଠି? କ'ଣ ମନ୍ଦିର ଯାଇଥିଲୁ? କୋଉ ମନ୍ଦିର ଯାଇଥିଲୁ? ନନା ଯାଇଛନ୍ତି ପରିବା ପତ୍ର ଆଣିବା ଶୁଣୁ ଶାଗ ଆଣନ୍ତି କହିଲୁ ସବୁ ଶାଗ ନେଇକି ଟିକେ ଯିବା। ଏ କୋବି କେତେ ପଚାରୁ? ନନା ସେଠି ଶୁଣୁଶୁଣିଆ ଶାଗ ଆଣିଛନ୍ତି ସୁବି ମାନେ ଗ୍ଲାସ୍ ଦିଆହେଇଛି ଜଲ୍ଦି ଆସ। ବାବା ଯାଇଛନ୍ତି କ'ଣ ପାଇଁ? ଦହିବରା। ଏଇଠି ଦେଖିପାରୁଥିବେ ପଛପଟେ ମିଷ୍ଟର ଆଉ ନନା ଯାଇକି ସେଇଠି ଏଇଠି ୱେଟ୍ କରୁଛନ୍ତି ଦହିବରା ପାଇଁ। ତ ଆମ ମିଷ୍ଟରଙ୍କୁ କହିଲେ କ'ଣ ଟିକେ ଖାଇବାକୁ ଦିଅ, ପଚାରିଲେ କ'ଣ ଖାଇବ ନାନୀ ଆଉ ମୋତେ ଇଚ୍ଛା ହେଉଥିଲା ଆସ ଟିକେ ଦହିବରା ଖାଇବା ପାଇଁ। ତମକୁ ଇଚ୍ଛା ହେଉଛି ଟିକେ? ତମେ କହିଲେ ଦହିବରା ନେଇଆସ ଖାଇଦେବା ଆଉ କ'ଣ ଖାଇବା? ଆଉ ଛଣା ଛଣି ସକାଳୁ ଖାଇଲେ ତ ଗ୍ୟାସ୍ ହେଇଯିବ, ଦହିବରା ଖାଇଲେ ଗ୍ୟାସ୍ ହେଇଯିବ ମୁଁ ଜାଣିଛି, ସେଥିପାଇଁ ଆଜି ଟିକେ ଇଚ୍ଛା ହେଲା ଆଉ କନି ତା କ'ଣ ଟିକେ ଦେଖନ୍ତୁ ତ ସେମାନେ ଆଣନ୍ତୁ ଖାଇବା ଦହିବରା। ରାଗ ପଡ଼ିଛି? ରାଗ ପଡ଼ିଛି ହଁ ବଢ଼ିଆ। ଦେଇଦିଅ ଡୋର ଦେଇଦିଏ ଖାଅ ନା ଡୋର ଦେବ ନା ମନାକୁ ଦେବ କାହିଁକି? ଓକେ ଖାଇ କହିଲ ଟେଷ୍ଟ କେମିତି ଅଛି? ଅଂଶୁଲି ରୁହ ମୋର ଖାଆନି ଅଂଶୁ। ଏଇଟା କ'ଣ? ଦହିବରା। ଫଟାଫଟ ଖାଇଦିଏ ଦେନ୍ ଭିଡ଼ିଓ ବନାଉଛି ଦେଖିଦିଅନ୍ତୁ ଦହିବରା ପିଲା। ଏଇଠି ଖାଇବାଟା ମୋତେ ଧରିକି ଦହିବରା ଆଣି ପିଉଛନ୍ତି ପୁଣି ଖାଇବେ ଜଲ୍ଦି ଜଲ୍ଦି। ଆମର ଦୁଇଟା ପ୍ଲେଟ୍ ହେଇଗଲା ନା? ମୁଁ ମାନେ ମେନ୍ କଥା ହେଲା ମୋତେ ବରାଟା ଖାଲି ଭଲ ଲାଗେ ନା, ଏଇଟା କ'ଣ ଧରିବି? ମେନ୍ କଥା ହେଲା ମୋତେ ଆକ୍ଚୁଆଲି ନା ଦହିବରାରେ ଆଳୁଦମଟା ଭଲ ଲାଗେନି, ମୋତେ ଖାଲି ବରାଟା ଭଲ ଲାଗେ ଆଉ ଟିକେ ତରକାରୀ ଦରକାର। ବର୍ଷେ ବହୁତ ଦେଇଦେଇଥିଲେ ନା, ତ ମୁଁ ସେକେଣ୍ଡ ଟାଇମ୍ ଆଉ ତରକାରୀ ନେଲିନି ଖାଲି ବରା ନେଇ ଗଲି। ନାନୀ କିନ୍ତୁ ତାଙ୍କର ଡବଲ୍ ପ୍ଲେଟ୍ ତରକାରୀ ବରା ସବୁ ନା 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 ଦାବି ଦେଇଛନ୍ତି। ଏଇଠି ମୁଁ ଗଲି ଦହିବରା ପିଇକି ନାନୀ ପାଇଁ ବି ଆଣିଦେଇଛି। ମାନେ ମୋଟା ଲୋକଟା ନା ଉଠିପାରିବେନି, ଆଣିଦେଇଛି ଏଇଠିକି ଆଉ। ଠିକ୍ ଅଛି ଘରକୁ ଏଇଟା ଦେଖାହେଉଛି, ଏବେ ଆଉ କୁଆଡ଼େ ଯିବାର ନାହିଁ, ଡାଇରେକ୍ଟ ଘରକୁ ନା। ଆଉ ମିଷ୍ଟର ପେମେଣ୍ଟ କରୁଛନ୍ତି ତ ଚାଲନ୍ତୁ ଆମେ ଗାଡ଼ିରେ ବସିବା। ଆଉ ଏଇଠି ଦେଖିପାରୁଥିବେ ଆମର ସବୁ ପରିବା ତ ନୁହଁ ଶାଗ ଆସି, ଏଇଟା ପାଳଙ୍ଗ ଶାଗ, ଏଇଟା ଶୁଣୁଶୁଣିଆ ଶାଗ ଆଉ ସେଇଟା କୋଶଳା ଶାଗ ଶାଗ ଆଇଟମ୍ ଦୁଇଟା ଖାଇବା। ଏ ନାନୀ ଖାଇପାରୁନାହାନ୍ତି ନନା ଏ କଥା କହିଛନ୍ତି ସେ ମୁଁ ଯେତେବେଳେ ଜାଣିଦେବେ ନାନୀ ତମେ ଆସ ଆଉ ଦୁଇ ଚାରି ଜଣ ଖାଇସାରନ୍ତୁ ତାପରେ ଆସିବ। ଶହେ ସତୁରି ହେଇଗଲା ଆମର, ମୋତେ ଟିକେ ଦିଅ ସେଉ ନାନୀ ମାଗିକି ଆଣିଛନ୍ତି। ମନ୍ଦିର ବୁଲାବୁଲି ଶେଷ, ଏଇ ଦେଖିବା ମିଷ୍ଟର ଆସି ବଦଳ ବଦଳ ଦେଇ ପକେଇ ଦେଇଛନ୍ତି। ଆଉ ତାଙ୍କ ଅଫିସ ଛୁଟି, ନନାଙ୍କର ବି ଛୁଟି, ମିଷ୍ଟରଙ୍କର ବି ଛୁଟି। ତ ଏବେ ଆମେ ଯାଉଛୁ ରୋଷେଇ କରିବୁ, ତ ରୋଷେଇର ଭିଡ଼ିଓ ମୁଁ ଆଜି କିଛି ଦେଇପାରିବିନି କାହିଁକିନା ଏବେ ତରତରରେ ବନେଇବାକୁ ପଡ଼ିବ, 11:00 ବାଜିଲାଣି ତ ଫଟାଫଟ ସାରିବାର ଅଛି। ରୋଷେଇ ସାରି ସାରା ଦିନ କ'ଣ ବନେଇଲି ଦେଖେଇବି। ରେଡ଼ି ହେଇଯାଇଛି ଭାତ, ପୁଅର ଆଳୁ ସିଝା, ଆଉ ଏଇଠି ଦେଖିପାରୁଥିବେ ପାଳଙ୍ଗ ଶାଗ, ଆଳୁ, ସୋରିଷ ମସଲା ଦେଇ କରିଛି ରାଇ, ଆଉ ଏଇଟା ଡାଲି, ଦେନ୍ ଏଇଟା ହେଉଛି କୋଶଳା ଶାଗ ଭଜା। ବାସ୍ ଆଜିର ଆଇଟମ୍ ଏତିକି, ଆଉ କିଛି ବନେଇବାନି, ଏତିକି ଥାଉ। ତ ମିଷ୍ଟର ନନା ସବୁ ଚାଲିଲେ ବଲ୍ ଖେଳିବା ପାଇଁ, କାଲି ରାତିରେ ଆମେ ଏତେ ମାନେ ଫୁଟବଲ୍ ଖେଳୁ, ଆମେ ଚାରିଜଣ ମିଶେଇ ଖେଳୁଥିଲୁ, ଚାରି ଗୋଟେ ଠେଇଥିଲୁ ଫୁଟବଲ୍କୁ ପାସ୍ କରି କରି ଖେଳୁଥିଲୁ, ଗୋଟେ ମଜା ହେଉଥିଲା। ତ ମୁଁ ସେ ଭିଡ଼ିଓଟା ବନେଇ ପାରିଲିନି, ବହୁତ ଲଙ୍ଗ୍ ହେଇଯାଉଥିଲା ଭିଡ଼ିଓଟା, ତ ଆଉ ବନେଇଲିନି। ଏବେ ଯାଉଛୁ ଖେଳିବୁ ଆଉ, ତ ମୋର ରୋଷେଇବାସ ଶେଷ। ତ ଏବେ ଟାଇମ୍ ହେଇଛି 12:00, 12:00 ବେଳକୁ ରୋଷେଇ ଶେଷ, ତ ପୁଅ ଖାଇଦେବ ଆମେ ପରେ ଖାଇବୁ ଆଉ। ଏମିତି କାଇଁ ଡୁଙ୍ଗୁଛ ସେଠି ଯାଇକି? ଆଉ ହାପି ନ୍ୟୁ ଇୟର୍ ତ କହିନା ସମସ୍ତଙ୍କୁ ହଉଛି। ହାଏ ଗୁଡ୍ ମର୍ଣ୍ଣିଂ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ନମସ୍କାର। ଗୁଡ୍ ମର୍ଣ୍ଣିଂ ଆଉ ନାଇଲେ ତ ନା ମାହିଁ, 6 ମିନିଟ୍ ହେଲାଣି, ସରିଗଲାଣି 12:00 ହେଲାଣି। ହଉ ଚଳିବ, ଗୁଡ୍ ଆଫ୍ଟରନୁନ୍ ଚଳିବ। ହଉ ଏଇଟା ଆମ ଲଞ୍ଚ ଟାଇମ୍ ନା, ଏ ଡିନର୍ ଟାଇମ୍ ମାନେ ଡିନର୍ଟା ରାତିରେ କରନ୍ତି ଲଞ୍ଚ ଟାଇମ୍। ହଉ ହଉ ଏବେ ରଖିଦେବା, ସେମାନେ ତ ଖେଳିବାକୁ ଗଲେଣି।
ଖାଇବା ଆଉ ନମସ୍କାର ସମସ୍ତେ ଜଣେଇଦେବୁ ମୋର ମୋ ତରଫରୁ ନୂଆ ବର୍ଷରେ ଫୁଲ ଫୁଲ କ'ଣ ଟିକେ ଦେବ ନା ଖାଲି ଗୋଲାପ ଫୁଲ ଠାକୁରଙ୍କୁ ଖାଇଛି ଠାକୁର ଫୁଲ କ'ଣ ଦେବ ଆଉ ଏଇଠି ଟାଇମ୍ ଏବେ ବାଜିଗଲାଣି 4:30 ତ ଆମେ ଟିକେ ଶୋଇପଡ଼ିଥିଲୁ ସମସ୍ତେ ଶୋଇପଡ଼ିଥିଲୁ ତ ଏବେ ଉଠିକି ଫ୍ରେଶ୍ ହେଇଯାଇଛି ଆଉ ଏଇ ଦେଖିପାରୁଥିବେ କିଛି କପଡ଼ା ଥିଲା ଯେଉଁଗୁଡ଼ାକି ମୁଁ 10:00 ମାନେ ସକାଳୁ ଗାଧୋଇଲା ଭିଜେଇଥିଲି କିନ୍ତୁ ମନେ ନଥିଲା ସଫା କରିବା ପାଇଁ ତାକୁ ଯିବା ଫଟାଫଟ ଶୁଖେଇବା ତ ଏବେ ମୁଁ ସଫା କରିଥିଲି ଏହାକୁ ଆଉ ବଢ଼ିଆ ନିଦ୍ରା ହେଇଥିଲା ଆଜି ତ ଛାତ ଉପରେ ଖରା ନଥିବ ଛାତ ଉପରେ କ'ଣ ଶୁଖେଇବି ତ ମୋତେ ସବୁଠୁ ବଢ଼ିଆ ଲାଗେ ବାଲକୋନିରେ ଶୁଖେଇବା ପାଇଁ କିନ୍ତୁ ନାନୀ ଯେହେତୁ ଛାତକୁ ନେଇଯାଆନ୍ତି ତ ମୁଁ କୁହେ ହଉ ଠିକ୍ ଅଛି ଛାତକୁ ନେଇଯିବ ବଟ୍ ଆଜି ଆଉ ଛାତକୁ ନେଇ ହେବନି କାହିଁକିନା ସନ୍ଧ୍ୟାରେ ଆଉ କ'ଣ ଛାତକୁ ନେବି ତ ଏଇ ବାଲକୋନିରେ ହିଁ ବିଛେଇଦେବି ଶୁଖିଯିବ ଆଉ ନା କ'ଣ କୁହ ଆଉ ସବୁଠୁ ବଡ଼ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ନା ଖରାରୁ ଖରାରେ ଶୁଖେଇବା ଅପେକ୍ଷା ଛାଇରେ ଶୁଖେଇଲେ ଡ୍ରେସ୍ର କ୍ୱାଲିଟିଟା ସବୁବେଳେ ବାଲାନ୍ସ ହେଇକି ରୁହେ ମାନେ ତା କଲର୍ ଫେଡ଼୍ ହୁଏନି କି କପଡ଼ା ବି ଖରାପ ହୁଏନି ବଟ୍ ଜମ୍ପସ୍ ଟିକେ ରହିଯାଆନ୍ତି ଯେହେତୁ ଛାଇରେ ଶୁଖେ ବଟ୍ ବେଳେବେଳେ ଖରାରେ ଶୁଖେଇବା କଥା ନହେଲେ ପ୍ରାୟ ଟାଇମ୍ ଛାଇରେ ଶୁଖେଇବାଟା ହିଁ ଭଲ କଲର୍ ଫେଡ଼୍ ହେବନି ଡ୍ରେସ୍ ଭଲ ରହିବ ଆଉ ଏଇଠି ଗୋଟେ ବଲ ବଲ ହେଇ ମୋତେ ଅନେଇଛି କ'ଣ କହୁଛୁ ଫୁଟବଲ୍ରେ ଫୁଟବଲ୍ ଖେଳ ତାର ଗୋଟେ ଫୁଟବଲ୍ରେ ମନ ଲାଗିଛି ଖେଳୁଛି ସିଏ ଆଉ ଯା ବାପାଙ୍କୁ ଡାକି ଖେଳୁ ଯା ତ ଏଇଠି ଦେଖିପାରୁଥିବେ ନ୍ୟୁ ଇୟର୍ କେକ୍ଟା ସେତିକି ଖାଇଥିଲୁ ଆଉ ଏଇଟା ଥାଳି ଘୋଡ଼େଇ ଦେଇଥିଲି ନା ତ ଏଇଠି ଚାପି ହେଇଯାଇଛି ତ ପିଲା ଯାଉଛି ଆକୁ ସବୁ କାଟିକି ସମସ୍ତଙ୍କୁ ଦେଇଦେବୁ ଏଇଟା ହିଁ ଖାଇଦେବୁ ଏବେ ଆଉ